मम्मी आज कौन खाऊଛୁ? ଆଜି ଅରୁଆ ଭାତ ମୁଗ ଡାଲିରେ ଡାଲମା କରିଛି। ଏଇଟା ଝୋଟା ବାଇଗଣ ବୋଇତାଳୁ ସବୁ କରିଛି। ଭେଣ୍ଡି ଭଜା ଟିକେ ଅଳ୍ପ ଆଉ ଏଇଟା ଡାଲମାରେ ଆଳୁ କାଟଛି ଚକଟିକି ଖାଇବା। ପାଣି ପକେଇବା ଲଙ୍କା ଲଙ୍କାଟାକୁ ଫାଷ୍ଟ ଦଳିଦେଲେ ଆମ ଆଳୁ ଦଳିବାକୁ ସୁବିଧା ହେବ। थोड़ा टेस्ट करेगा। ଟେଷ୍ଟ କରିବା ନା ଫାଷ୍ଟ ଆଳୁରୁ ବା ଟେଷ୍ଟ କରୁଛି। ହାକ ହେଇଛି ପୁରା ଖାଇବା। ଡାଲମା ଫୁଟେଇ ଦେଇଛି, ଭାତରେ ପକେଇ ଦେଇଛି। ଟେଷ୍ଟ ହେଇଛି ବଢ଼ିଆ